ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ବାଇକ୍ରୁ। ମାନେ ଏଇଟା ସକାଳର ଭିଡ଼ିଓ। ସକାଳେ ଜଲ୍ଦି ଜଲ୍ଦି ଉଠି ରେଡ଼ି ହେଇ ବାହାରିଲୁ ଘରକୁ। ମୁଁ ଏକା ଯାଉଛି ମୁଁ ଷ୍ଟେସନକୁ ଚାଲିଲି। ଏଇ ଷ୍ଟେସନରେ ପହଞ୍ଚିଲି। ଚାଲ ଯିବା ଘରକୁ। ଆଉ ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚି ଘରର ସବୁ ଖାଇବା ଖାଇବା। ଚାଲ ଦୌଡ଼ି ଆସି ପହଞ୍ଚିଲି ଷ୍ଟେସନରେ। ଟ୍ରେନରେ ଟିକେ ବସିଯିବା। ତାହେଲେ ମୋ ଜାଗାରେ ଆଉ କିଏ ବସିଯିବ? ଦେଖୁନାହାନ୍ତି ସମସ୍ତେ ନିଜ ନିଜ କାମରେ କେମିତି ଜୋରେ ଚାଲିଛନ୍ତି। ଏଇତ ଜୀବନ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ହଉ ଛାଡ଼ନ୍ତୁ ସେ କଥା। ଆମେ ଚାଲିଯିବା ଘରକୁ। ମନ ପୁରା ଖୁସି। ଚାଲିଲା ଆମ ଗାଡ଼ି। ଚାଲ ଜଲ୍ଦି ଯିବା। ଘରେ ପହଞ୍ଚିଯିବା। ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଚାଲ ଯିବା। ଆରେ ଦେଖନ୍ତୁ ଅଙ୍କଲଙ୍କର କ'ଣ ଅଲଗା ଛାଡ଼ ସେ କଥା। ଆମେ ଚାଲିଲୁ ଘରକୁ। ଷ୍ଟେସନରେ ପହଞ୍ଚିଗଲା ଆମ ଗାଡ଼ି। ଆମେ ଦୌଡ଼ି ଚାଲିଲୁ ଘରକୁ। ଜଲ୍ଦି ଘରେ ପହଞ୍ଚିବା। ଘର ଲୋକଙ୍କ ସହିତ ଦେଖା କରିବା। ଦେଖିବା।